टी20 ଅଧିନାୟକ ପଦରୁ ଓହରିବା ପରେ ବିରାଟ କୋହଲିଙ୍କ ହାତରୁ ଦିନିକିଆ ଓ ଟେଷ୍ଟର ଅଧିନାୟକ ପଦବୀ ଚାଲିଯାଇଥିଲା। ସେତେବେଳେ ଏହି ପ୍ରସଙ୍ଗକୁ ନେଇ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ତତ୍କାଳୀନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହିତ ତାଙ୍କର ସମ୍ପର୍କ ଖରାପ ହୋଇଥିଲା। ତେବେ ଗାଙ୍ଗୁଲିଙ୍କ କହିବା କଥା, ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ସେ ହଟାଇ ନାହାନ୍ତି। ଏହି କଥାକୁ ସେ ପୁଣି ଥରେ ନିକଟରେ ଏକ ରିଆଲିଟି ଶୋରେ ଦୋହରାଇଛନ୍ତି। ଗାଙ୍ଗୁଲି କହିଛନ୍ତି, ମୁଁ ବିରାଟ କୋହଲିଙ୍କୁ ଅଧିନାୟକ ପଦରୁ ହଟାଇ ନାହିଁ। ମୁଁ ଅନେକ ଥର ଏହି କଥା କହିସାରିଛି। ସେ ଟି20 ଟିମ୍ରୁ ନେତୃତ୍ୱ ନେବାକୁ ଇଚ୍ଛୁକ ନଥିଲେ। ସେ ତାଙ୍କ ନିଷ୍ପତ୍ତି ନେବା ପରେ ମୁଁ ତାଙ୍କୁ କହିଥିଲି ଯେ ଯଦି ତୁମେ ଟି20 ଟିମ୍ର ନେତୃତ୍ୱ ନେବାକୁ ଚାହୁଁନାହଁ ତାହେଲେ ସମ୍ପୂର୍ଣ୍ଣ ଭାବେ ଧଳା ବଲ୍ କ୍ରିକେଟରେ ଅଧିନାୟକ ଦାୟିତ୍ୱ ଛାଡ଼ିଦିଅ। ଜଣେ ହ୍ୱାଇଟ୍ ବଲ୍ କ୍ୟାପ୍ଟେନ୍ ହେବେ ଓ ଅନ୍ୟ ଜଣେ ରେଡ୍ ବଲ୍ କ୍ୟାପ୍ଟେନ୍ ହେବେ। ଗାଙ୍ଗୁଲି ଆହୁରି କହିଥିଲେ, ରୋହିତ ଶର୍ମା ଅଧିନାୟକ ହେବା ପାଇଁ ଚାହୁଁନଥିଲେ କାରଣ ସେ ତିନୋଟି ଯାକ ଫର୍ମାଟରେ ନେତୃତ୍ୱ ନେବାକୁ ଚାହୁଁନଥିଲେ। ଅଧିନାୟକ ଦାୟିତ୍ୱ ନେବା ପାଇଁ ମୁଁ ତାଙ୍କୁ ଟିକେ ଠେଲିଥିଲି। ସେ ଅଧିନାୟକ ହେବାରେ ମୋର ଅଳ୍ପ ଭୂମିକା ରହିଛି। ପ୍ରଶାସକ ଯିଏ ହେଲେ ବି ପଡ଼ିଆରେ ଖେଳାଳିମାନେ ହିଁ ଭଲ ପ୍ରଦର୍ଶନ କରନ୍ତି। ଭାରତୀୟ କ୍ରିକେଟକୁ ଆହୁରି ଭଲ ସ୍ତରକୁ ନେବାକୁ ମୋତେ ବିସିସିଆଇର ସଭାପତି ଭାବେ ନିଯୁକ୍ତି ଦିଆଯାଇଥିଲା। ଆଉ ମୁଁ ଯାହା କରିଥିଲି ତାହା ମୋ ଦାୟିତ୍ୱର ବହୁତ ଛୋଟ ଅଂଶ ଥିଲା।